ଆପଣଙ୍କ ପ୍ରିୟ ଘନଶ୍ୟାମ ସୁନାନୀ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଦୋସ୍ତ SM ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଏହି ଦୁନିଆରେ ପ୍ରତ୍ୟେକ ମଣିଷଙ୍କ ଜୀବନରେ କିଛି ନା କିଛି ସମସ୍ୟା ଅଛି। ସେ କେହି ବି ହୁଅନ୍ତୁ, ତାଙ୍କ ଜୀବନରେ କିଛି ନା କିଛି ସମସ୍ୟା ତ ଅଛି ହିଁ ଅଛି। ସେ ବ୍ୟକ୍ତି ଛାତ୍ର ହୋଇଥାନ୍ତୁ କିମ୍ବା ଚାକିରି କରିଥାନ୍ତୁ କିମ୍ବା ବ୍ୟବସାୟ ମଧ୍ୟ କରୁଥାନ୍ତୁ, ଯଦି କୌଣସି ମଣିଷର ପଇସା ଅଛି ତାଙ୍କୁ ମଧ୍ୟ ଅନ୍ୟାନ୍ୟ ସମସ୍ୟା ଆସିଥାଏ। କାହାର ପାରିବାରିକ ହେଉ, କାହାର ବ୍ୟକ୍ତିଗତ ହେଉ, ସମସ୍ୟା ତ ସମସ୍ତଙ୍କ ଜୀବନରେ ଲାଗି ରହିଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜୀବନରେ ସମସ୍ୟାକୁ କେମିତି ସମାଧାନ କରାଯାଏ ଆଉ ସମସ୍ୟାକୁ କେମିତି ଆମେ ସାମ୍ନା କରିପାରିବା। ଆପଣଙ୍କ ପାଖରେ ସବୁ ସମସ୍ୟା ଥିଲେ ମଧ୍ୟ ଆପଣ ଲକ୍ଷ୍ୟ ପ୍ରାପ୍ତି କରିପାରିବେ। ଏହି ଷ୍ଟୋରି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣ କେମିତି ଏକା ଏକା ବାଟ ଚାଲିବେ ଆଉ ଆପଣ କେମିତି ସବୁ ସମସ୍ୟାକୁ ସମାଧାନ କରିପାରିବେ, ସବୁ କଥା ଜାଣିପାରିବେ। ଥରେ ଦୁଇ ଜଣ ଯୁବକ ଗୋଟିଏ ଗୁରୁ ପାଖକୁ ଯାଇକି ପହଞ୍ଚିଛନ୍ତି। ଆମେ ବହୁତ ବର୍ଷ ହେଲା ଚେଷ୍ଟା କରି ବିଫଳ ହୋଇଯାଇଛୁ। ଆମେ ଚାହୁଁଛୁ ଜୀବନରେ ଆମେ ଆଗକୁ କେମିତି ସଫଳତା ପାଇପାରିବୁ, ଆପଣ ଆମକୁ ମାର୍ଗଦର୍ଶନ ଦିଅନ୍ତୁ। ଆମେ କେମିତି ଆଗକୁ ବଢ଼ିପାରିବୁ, ରାସ୍ତା ଦେଖାଇ ଦିଅନ୍ତୁ। ଗୁରୁ ଦୁଇ ଜଣଙ୍କୁ ଠିକ୍ ଅଛି କହିଲେ। ଗୁରୁ ଅନ୍ଧାର ରାତିରେ ଦୁଇ ଜଣଙ୍କୁ ଲ୍ୟାମ୍ପ ଦେଇ କହିଲେ, ତୁମେ ଦୁଇ ଜଣ ଯାଅ, 10 କିଲୋମିଟର ଲେଖାଏଁ ବୁଲିକି ପୁଣି ଫେରି ଆସିବ। ତୁମେ ଦୁଇ ଜଣ ଯାଇକି ଆସିଲା ପରେ ମୁଁ ତୁମମାନଙ୍କୁ କହିବି ତୁମେମାନେ କ'ଣ କରିବ ଆଗକୁ। ଦୁଇ ଜଣ ଯାକ ଲଣ୍ଠନ ଧରି ବାହାରିଛନ୍ତି 10 କିଲୋମିଟର ଚାଲିବା ପାଇଁ। କିନ୍ତୁ କିଛି ଘଣ୍ଟା ପରେ ଜଣେ ପିଲା ଫେରି ଆସୁଛି। ଗୁରୁ ସେହି ପୁଅକୁ ପଚାରିଲେ, ବାବୁ ତୁମେ କାହିଁକି ଫେରି ଆସିଲ? ପୁଅ ଗୁରୁଙ୍କୁ କହିଲେ, ଆପଣ ମୋତେ 10 କିଲୋମିଟର ଚାଲିବା ପାଇଁ କହିଛନ୍ତି, କିନ୍ତୁ ଏ ଲଣ୍ଠନ ଆଲୁଅରେ ମୁଁ କିଛି ପାଦ ଆଗକୁ ଦେଖିପାରୁଛି। ମୋତେ ତ ଆଗକୁ ଆଉ ଦିଶୁନାହିଁ। ଏତିକି ରାତିରେ ମୁଁ ଆଉ ଆଗକୁ କେମିତି ଯାଇପାରିବି? ମୁଁ ଫେରି ଆସିଲି। ମୋତେ ବହୁତ ଭୟ ଲାଗିଲା। ମୋତେ ଲାଗିଲା ମୁଁ 10 କିଲୋମିଟର ଚାଲିପାରିବି ନାହିଁ, ସେଥିପାଇଁ ମୁଁ ଫେରି ଆସିଲି। ଗୁରୁ କହିଲେ, ଆଚ୍ଛା ଠିକ୍ ଅଛି। ଆଉ କିଛି ସମୟ ଭିତରେ ଆଉ ଜଣେ ପିଲା ଫେରି ଆସୁଛି। ଗୁରୁ ତାଙ୍କୁ ପଚାରିଲେ, ବାବୁ ତୁମେ 10 କିଲୋମିଟର ଚାଲିକି ଆସିଛ? ପିଲାଟି କହିଲେ, ହଁ ମୁଁ 10 କିଲୋମିଟର ଯାଇକି ଆସିଛି। ଗୁରୁ ତାଙ୍କୁ କହିଲେ, ତୁମେ କେମିତି ଯାଇକି ଫେରି ପାରିଲ? ତୁମକୁ ତ ମୁଁ ଲ୍ୟାମ୍ପଟେ ଦେଇଥିଲି, ଯାହାର ଆଲୁଅ ପୁରାପୁରି କମ୍, ଯାହାର ଆଲୁଅ କିଛି ପାଦ ଯାଏ ମାତ୍ର ପଡ଼ୁଛି। ସେହି ପିଲାଟି ଗୁରୁଙ୍କୁ ଉତ୍ତର ଦେଲେ, ମୋତେ ଯେତିକି ଦିଶିଲା ମୁଁ ସେତିକି ଚାଲିଲି। ଧୀରେ ଧୀରେ ମୁଁ ଆଗକୁ ନ ଦେଖି ଧୀରେ ଧୀରେ ମୋତେ ଯେତିକି ଦିଶିଲା ମୁଁ ଦୁଇ ପାଦ ଚାଲି ଚାଲି ଆଗକୁ ଯାଇକି ମୁଁ ଆସିପାରିଲି। ମୁଁ ଚାଲି ଚାଲି ମୋତେ ବହୁତ ଆଗକୁ ଦିଶୁନଥିଲା, କିନ୍ତୁ ମୁଁ ଦୁଇ ପାଦ ଚାଲି ଚାଲି ଆପଣ ମୋତେ ଯେଉଁ ଜାଗାକୁ ପଠାଇଥିଲେ ମୁଁ ସେହି ଜାଗାକୁ ଯାଇ ପୁଣି ଫେରି ଆସିଲି। ଗୁରୁ କହିଲେ, ଜୀବନରେ ସଫଳ ହେବାର ବହୁତ ବଡ଼ ନିୟମ, ଯେତିକି ଦିଶୁଛି ସେତିକି ଚାଲନ୍ତୁ। ଆମେ ଜୀବନରେ ଅସଫଳ ଏମିତି ପାଇଁ ହୁଅନ୍ତି, ସେ କୌଣସି ବି କ୍ଷେତ୍ରରେ ହେଉ, ଆମେ ଆମର ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ଭାବରେ ଦେଖି ନପାରି ଆମେ ବ୍ୟସ୍ତ ହୋଇଯାଇଥାଉ। ଜଣେ ପିଲାଙ୍କର 2 ମାସ ପରେ ପରୀକ୍ଷା ଅଛି। ସେ ବ୍ୟକ୍ତି ତାର ଏକ୍ଜାମର କଥା ଭାବି ଭାବି ତାର ସମୟକୁ ନଷ୍ଟ କରୁଥାଏ। ସେ ବ୍ୟକ୍ତି ପ୍ରଥମରୁ ସେହି ନିଷ୍ପତ୍ତି ଯଦି ନିଅନ୍ତା, ମୁଁ ସବୁ କିଛି ପଢ଼ିବି, ସେହି ପୁଅ ସେହି କଥା ଆଗରୁ ଭାବନ୍ତା, ତା ଆଖିରେ ତା ଫ୍ୟୁଚର ଯଦି ଦିଶୁଥାନ୍ତା, ସେ ଏମିତି କେବେ ମଧ୍ୟ କରୁନଥାନ୍ତା। ନିଜକୁ ନିଜେ ସେ ପଚାରିବା କଥା, ମୁଁ 4 ଘଣ୍ଟା ଜାଗାରେ 6 ଘଣ୍ଟା ପଢ଼ିପାରିବି କି? 5 ଘଣ୍ଟା ଜାଗାରେ ମୁଁ 7 ଘଣ୍ଟା ପଢ଼ିପାରିବି କି? ନିଜକୁ ନିଜେ ସେ କମିଟମେଣ୍ଟ କରିବା କଥା। ଏମିତି ଯଦି ସେହି ଛାତ୍ର ପ୍ରୟାସ କରନ୍ତା, 2 ମାସ ଏକ୍ଜାମ ଥିବା ପୂର୍ବରୁ ତାର ସବୁ ପାଠ ସାରି ଦେଇଥାନ୍ତା। ଆମ ଜୀବନରେ ଯେତେବେଳେ ବହୁତ ବଡ଼ ସମସ୍ୟା ଆସେ, ସେହି ସମସ୍ୟାକୁ ଦେଖିବା କ୍ଷଣି ଆମକୁ ବ୍ୟାକୁଳ ଲାଗିଥାଏ, ଭୟ ଲାଗିଥାଏ। ଆମେ କର୍ମ କରିବା ପୂର୍ବରୁ ଆମେ ସବୁ ହାରି ଯାଉଛୁ।
आमे कर्म करने पूर्व आमे बहुत किछि भावी देउछु। आमे जदि ताकू छोट छोट खंड करी धीरे धीरे जदि आमे ताकू समाधान करिबा ताहेले आमे आज आगो केते बढ़ी थांतु। मो जीवन रे आज दुख अछि किंतु मु चेष्टा करिबा कथा किछि खुशी रहिबा पई। काली मु जेते थिली आज चेष्टा करिबा कथा ताठू टिके अधिका खुशी हेबा पई। जीवन रे जदि आपण सही भली चेष्टा करिवे ताहेले सब समस्यार समाधान आपण निजे करि परिबे। आपण जो जिनिस को लक्ष्य रखिचंती आपण प्रथम दिन रे न पाइले मध्य लक्ष्य रखी खंड खंड करी छोट छोट प्रयास करी आपण सही कार्य को हासिल करि परिबे। सही काम को सही लक्ष्य को पाइबा पई आपण कर्म रे नियोजित करंतु। बहुत शीघ्र आपण सफलता पाई पारंते। गुरु ए शिक्षा सही दुई जण पुओ को देइथिले। एई शिक्षा को जीवन रे कर्म रूप रे प्रयोग करंतु। मु आपण मानकु लेम सेति पई देई नथिली। आपण को जेते दूर दिसुची सेति की दूर को चलो। धीरे धीरे आगो को चाली चाली आपण माने 10 किलोमीटर पर्यंत भी चाली परिबे। सेति पई मु आपण को लंठन देइथिली। सेति पई मु आपण को आगो को बढ़िबा पई प्रयास करूथिली। गोटिए दिन रे को गाँ हे नै, गोटिए दिन रे कोनोसी लोक बड़ लोक हे पारि नै। धीरे धीरे चेष्टा करी करी समस्त लोक आगो को बढ़ी छंती। आपण धीर गति रे चलंतु, लगातार चलंतु। आपण धीर गति रे चलंतु किंतु सफलता पाइबा सुनिश्चित। आमे सबु बेले भूल करी थाउ। आमे आरंभ करिबा पूर्वरु आमे लक्ष्यर अंतिम प्रयास को चेष्टा करी थाउ। सेथि पय आमे फेल हे जाइथाउ। आमे आरंभ करिबा पूर्वरु आमे सक्सेस केमिति हेबा आजि मते मिली जानता, मो आजि ही मोर लक्ष्य सफल करिबी, सेही आशा रखी कि दुनिया रे आमे असफल हे जाउछु। आपण बहुत बड़ स्वप्न देखिबा पई भय लागुछि। आपनको बहुत बड़ लक्ष्य हासिल करिबा पई भय लागुथाय। बहुत बड़ लक्ष्य देखिबा को भय लागुथाय। केमिति मु करि परिबी, सही द्वंद्व रे आमे रही हमर लक्ष्य को आमे भूली जाई थाउ और आमे असफल हे थाउ। लक्ष्य हासिल करिबा पई आपण आगो को बढ़ंतु आउ आपण जीवन रे सफलता हासिल करंतु। आपणको बुद्धि आपणको साहस आगरे दुनियार जेकोसी वस्तु मध्य छोट हो जीवो। दोस्तों आपनको ए वीडियोटी भल लगी थाए ताहेले आम चैनल स्मार्ट मोटिवेशन को सब्सक्राइब करंतु, वीडियोटी को लाइक करंतु, शेयर करंतु। पुणी आगामी अध्याय रे नवा टॉपिक नहीं आपण मानक सहित साक्षात हवा।